ମୁଗ ଡାଲି ସହିତ କୋଶଳା ଶାଗ ଆଉ ତା ସହିତ ନଡ଼ିଆ ଏବଂ ବଡ଼ିର କମ୍ବିନେସନ୍, ୱାଓ, ଏକଦମ ଜବରଦସ୍ତ। ନମସ୍କାର, ଅର୍ଚିତା ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଭେରି ହେଲ୍ଦି, ଟେଷ୍ଟି, ଆମ ଓଡ଼ିଶାର ଲୋକପ୍ରିୟ ରେସିପି ଶାଗ ମୁଗ। ଖାଇବାକୁ ବହୁତ ଭଲ ଲାଗେ, ସ୍ପେଶିଆଲି ଭାତ ସହିତ। ମୁଁ ଆଜି ବିନା ପିଆଜ ରସୁଣରେ ବନେଇଛି। ଅରୁଆ ଭାତ ସହିତ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଶାଗ ମୁଗ ବନାଇବା ପାଇଁ ମୁଁ ଏଠି ଦୁଇ ବିଡ଼ା ଶାଗକୁ କାଟି ନେଇଛି। ତା ସହିତ ବଡ଼ି, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟି ନେଇଛି। 100 ଗ୍ରାମର କଖାରୁକୁ ଚୋପା ସହିତ କାଟି ନେଇଛି। ଅଧ ଗିନା ମୁଗ, ଗୋଟେ ଗିନା ନଡ଼ିଆ କୋରା ନେଇଛି। ଆପଣମାନଙ୍କ ପାଖରେ ସାରୁ ଥିଲେ ନିଶ୍ଚୟ ଆଡ଼୍ କରିବେ। ଯେହେତୁ ମୋ ପାଖରେ ନାହିଁ, ମୁଁ ଆଡ଼୍ କରିନାହିଁ। ଶାଗ ମୁଗ ପାଇଁ ସର୍ବପ୍ରଥମେ ମୁଁ ଗ୍ୟାସ୍ ଉପରେ କଢ଼େଇ ବସାଇ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଲି। ତାପରେ ମୁଗ ଆଡ଼୍ କରିବେ। ଯେହେତୁ ମୁଁ ଦେଶୀ ମୁଗ ନେଇଛି, ତେଣୁ ମୁଁ ଡାଇରେକ୍ଟ ଆଡ଼୍ କରିଛି। ଯଦି ଆପଣମାନେ କିଣା ମୁଗ ନେବେ, ତାହେଲେ ତାକୁ ଟିକେ ଭାଜିକି ଆଡ଼୍ କରିବେ। ମୁଁ ଏଥିରେ ଏବେ ହାଫ୍ ଚାମଚ ଲୁଣ ଏବଂ ହାଫ୍ ଚାମଚ ହଳଦୀ ଆଡ଼୍ କଲି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପାଣି ଫୁଟୁଛି। ଏବେ ଏଥିରେ କାଟି ରଖିଥିବା ପରିବା ଆଡ଼୍ କରିବେ। ଗୋଟେ ଛୋଟ ଚାମଚରେ ହାଫ୍ ଇଞ୍ଚର ଅଦା ଛେଞ୍ଚା ଆଡ଼୍ କରିବେ। ଏବେ ଏହାକୁ କଭର୍ କରି ଗ୍ୟାସ୍ର ଅନ୍ୟ ସାଇଡ଼୍ରେ କଢ଼େଇ ବସାଇ ଗୋଟେ ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଠି ଗୋଟେ ଚାମଚ ପଞ୍ଚ ଫୁଟଣ, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଶୁଖିଲା ଲଙ୍କା ଏବଂ ଗୋଟେ ତେଜପତ୍ର ନେଇଛି। ଏବେ ଏହାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ସେଇ କଢ଼େଇରେ ଅଳ୍ପ ତେଲ ନେଇ ବଡ଼ି ଗୁଡ଼ିକୁ ଭାଜି ନେବା। ବଡ଼ି ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏବେ ବଡ଼ି ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ଏବେ କଭର ଖୋଲିବା। ପରିବା ଏବଂ ମୁଗ ସିଝିଲା କି ନାହିଁ ଦେଖିନେବା। ମୁଗକୁ ବେଶୀ ସିଝେଇବେ ନାହିଁ, ନହେଲେ ରେସିପିଟି ଭଲ ଲାଗିବ ନାହିଁ। ମୁଗ ସିଝି ନାହିଁ ତ ଆମେ ଆଉ ଟିକେ କଭର କରିନେବା। ଏବେ ଦେଖିପାରୁଥିବେ, ମୁଗ ଠିକ୍ ଭାବରେ ସିଝି ଯାଇଛି, ପରିବା ମଧ୍ୟ ସିଝି ଯାଇଛି। ଏବେ ଆମେ ଏଥିରେ ଶାଗ ଆଡ଼୍ କରିବା। ମନେ ରଖିଥିବେ, ଶାଗ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ଏହି ସମୟରେ ଆମେ ନଡ଼ିଆ ଏବଂ ବଡ଼ି ମଧ୍ୟ ଆଡ଼୍ କରିଦେବା। 2ରୁ 3 ମିନିଟ୍ ଗୋଳେଇଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ର ଅନ୍ୟ ସାଇଡ଼୍ରେ କଢ଼େଇ ଗରମ କରି ସେଥିରେ ଅଳ୍ପ ତେଲ ଦେଇ, ତେଲ ଗରମ ହେଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପଞ୍ଚ ଫୁଟଣ ଆଡ଼୍ କରି ସିଝେଇ ରଖିଥିବା ମୁଗ ଏବଂ ପରିବାକୁ ଆଡ଼୍ କରିବା। ଏବେ ଏଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା 2 ଚାମଚ ଆଡ଼୍ କରିବା। ଏବେ ଆପଣମାନେ ଦେଖିପାରୁଥିବେ, ରେସିପିଟି କେତେ ସୁନ୍ଦର ଦେଖାଯାଉଛି। ଯେମିତି ରେସିପିଟି ସୁନ୍ଦର ଦେଖାଯାଉଛି, ସେମିତି ମଧ୍ୟ ଖାଇବାକୁ ସ୍ୱାଦିଷ୍ଟ ହୋଇଛି। ଆପଣମାନେ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କେମିତି ହୋଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।